ହେଲା। ଏମିତି ନାହିଁ ଆଉ କିଛି କିଛି ଝିଅ ଅଛନ୍ତି ଭାଇ, ମୁଁ କହୁଛି ଆପଣଙ୍କୁ, କହିବେ ପୁଅମାନେ ଶରୀରକୁ କେବଳ ଝିଅମାନଙ୍କ ଶରୀରକୁ ଭଲ ପାଉଛନ୍ତି। କିଛି କିଛି ଝିଅ ଅଛନ୍ତି କହିବେ ପୁଅମାନଙ୍କର କେବଳ ଇଏ ଝିଅମାନଙ୍କ ସହିତ ଫିଜିକାଲି ଆଟ୍ରାକ୍ସନ୍ ହେବା। ମୁଁ ସେଇ ଝିଅମାନଙ୍କୁ ଗୋଟେ କଥା କହିବି, ଯଦି ତମ ଶରୀର ପ୍ରତି ଯଦି ଆଟ୍ରାକ୍ସନ୍ ଅଛି କି ଇଏ ଅଛି ନା, ପୁଅମାନେ ତମ ପଛରେ ଏତେ ଦିନ ଗୋଡ଼ାନ୍ତିନି, ଏତେ ସମୟ ତମ ପଛରେ ଟାଇମ୍ ୱେଷ୍ଟ କରନ୍ତିନି, ବୁଝୁଛ। ଗୋଟେ ଟିକେ ଭଲ ପାଇବା ପାଇଁ ତମ ପଛରେ ଦିନ ରାତି ଏକ କରିଦିଅନ୍ତେନି ହେଲା। ପୁଅମାନେ ସେତିକି ଡେଡିକେଟେଡ୍, ଝିଅମାନେ ଆକ୍ଚୁଆଲି ଗୋଟେ ଝିଅକୁ କେମିତି ମାନେ ଭଲ ପାଇବ, ତାଙ୍କୁ ସେ ତାଙ୍କ ଲାଇଫ୍ ପାର୍ଟନର କେମିତି କରିବ, ଗୋଟେ ପୁଅଟା ଜାଣିଥାଏ ଆକ୍ଚୁଆଲି କେମିତି କ'ଣ କରିବ, ସିଏ ହିଁ ନିଜେ ଜାଣିଥାଏ କେତେ କଷ୍ଟ ହୋଇଯାଉଛି। ଆଉ ଏଠି ହେଲା ଯେଉଁ ଶରୀର କଥା ନା, ମୁଁ ଆପଣଙ୍କୁ ଗୋଟେ କଥା କହିଦେବି, ବଜାରରେ 1000 ଟଙ୍କା ଦେଲେ ନା ଆପଣ ବହୁତ ସୁନ୍ଦର ସୁନ୍ଦର ଶରୀର ମିଳିବ। ପୁଅମାନେ କେବେ ଶରୀର ପଛରେ, ଯେଉଁମାନେ ଭାବୁଛନ୍ତି ଆପଣ ମାନଙ୍କୁ କହିଦେଉଛି, ପୁଅମାନେ କେବେ ବି ଶରୀର ପଛରେ ଭାବନ୍ତିନି, କେବେ ବି ଭାବନ୍ତିନି ଶରୀର ପଛରେ ହେଲା। ଶରୀର ଟିକେ ଏମିତି ବହୁତ ପୁଅ